ଏପଟେ ସୋନିଆଙ୍କ ପେଟରେ ବଢୁଛି ଛଅ ମାସର ଛୁଆ। ସେପଟେ ତୃତୀୟ ବିବାହ କଲେ ସୋଏବ ମଲ୍ଲିକ। ଭାରତର ଝିଅକୁ ଧୋକା ଦେଲା ପାକିସ୍ତାନ ଖେଳାଳି। ସତରେ ପାକିସ୍ତାନ ମାନେ ହିଁ ଖରାପ। ସେମାନେ ବୁଝନ୍ତିନି ମନ, ସେମାନେ ଦେଖନ୍ତିନି ପ୍ରେମ, କେବଳ ଦେହ ସୁଖ ପାଇଁ କରନ୍ତି ଗୋଟିଏ ପରେ ଗୋଟିଏ ବିବାହ, ଯାହାକୁ ପ୍ରମାଣିତ କରିଛନ୍ତି ପାକିସ୍ତାନୀ କ୍ରିକେଟର ସୋଏବ ମଲ୍ଲିକ। କାରଣ ସେ ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆ ମିର୍ଜାଙ୍କୁ ଦେଇଛନ୍ତି ଧୋକା, ଆଉ ପାକିସ୍ତାନୀ ଅଭିନେତ୍ରୀଙ୍କୁ କରିଛନ୍ତି ବିବାହ। ଏନେଇ ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ରିପୋର୍ଟ ଅନୁସାରେ ପାକିସ୍ତାନ କ୍ରିକେଟର ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା ଟେନିସ୍ ସେନ୍ସନ୍ସ ସାନିଆ ମିର୍ଜାଙ୍କ ସ୍ୱାମୀ ସୋଏବ ମଲ୍ଲିକ କରିଛନ୍ତି ତୃତୀୟ ବିବାହ। ଏହି ବିବାହ ଏଭଳି ସମୟରେ ହୋଇଛି ଯେତେବେଳେ ସାନିଆଙ୍କ ସହ ତାଙ୍କର ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଛି। ତୃତୀୟ ବିବାହ କରି ସୋଏବ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ନିଜ ଜୀବନସାଥୀ କରିବା ଫଟୋ ଏବେ ବେଶ୍ ଭାଇରାଲ। ତେବେ ଏହାର କିଛି ଦିନ ଆଗରୁ ସାନିଆ କରିଥିଲେ ଏକ ପୋଷ୍ଟ। ସେ ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ କରିଥିଲେ ଯାହାକୁ ନେଇ ସୋଏବଙ୍କ ସହ ତାଙ୍କର ଛାଡ଼ପତ୍ର ଖବର ଜୋର ଧରିଥିଲା। ସାନିଆ ପୋଷ୍ଟରେ ଲେଖିଥିଲେ ଯେ ବିବାହ କଷ୍ଟକର, ତଲାକ ବି କଷ୍ଟକର, ଜୀବନ କେବେ ବି ସହଜ ନୁହେଁ, ଏହା ସବୁବେଳେ କଷ୍ଟକର ରହିବ, କିନ୍ତୁ ଆମକୁ ସବୁବେଳେ ଚେଷ୍ଟା କରି ବଞ୍ଚିବାକୁ ହେବ, ତେଣୁ ବୁଦ୍ଧିମାନ ହୋଇ ଜୀବନରେ ସଠିକକୁ ବାଛନ୍ତୁ, ଏହା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ସାନିଆ। ଆଉ କଥାର ମର୍ମକୁ ବୁଝିପାରିଥିଲେ ନେଟିଜିନ୍ସ। ସୋଏବ ଓ ସୋନିଆ 2010 ଏପ୍ରିଲ 12 ହାଇଦ୍ରାବାଦରେ କରିଥିଲେ ବିବାହ। ତେବେ ଏହାକୁ ନେଇ ଦେଶରେ ବିବାଦ ଦେଖାଦେଇଥିଲା। 2018 ସେମାନଙ୍କର ଏକ ପୁଅ ହୋଇଥିଲା, କିନ୍ତୁ କରୋନା ପରେ ଦୁହିଁଙ୍କ ଭିତରେ ବିବାଦ ଦେଖାଯିବାରୁ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହା ସୋଏବଙ୍କ ପ୍ରଥମ ବିବାହ ନଥିଲା। ସୋଏବ ପ୍ରଥମେ 2002 ଆୟୋସା ସିଦ୍ଧିଙ୍କୁ ବିବାହ କରିଥିଲେ। ତାଙ୍କୁ ଛାଡ଼ପତ୍ର ଦେବା ପରେ 2010 ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ଏବେ ତାଙ୍କ ସହ ଛାଡ଼ପତ୍ର ଖବର ନିଶ୍ଚିନ୍ତ ହେବା ପୂର୍ବରୁ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ତୃତୀୟ ବିବାହ କରିଛନ୍ତି। ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। କେହି କେହି କହୁଛନ୍ତି କୁଆଡ଼େ ଗର୍ଭବତୀ ଅଛନ୍ତି ସାନିଆ ମିର୍ଜା, ତାଙ୍କ ପେଟରେ 6 ଛୁଆ ରହିଛି, ଅର୍ଥାତ୍ ଆଉ 4-5 ପରେ ତାଙ୍କ ଘରକୁ ନୂଆ ଅତିଥି ଆସିବେ, କିନ୍ତୁ ସେ ଶିଶୁ ଏବେ ଏକା ହୋଇଯିବ, କାରଣ ସାନିଆଙ୍କୁ ଗର୍ଭବତୀ କରି ଆଉ ଜଣଙ୍କୁ ବିବାହ କରିଛନ୍ତି ଧୋକାବାଜ ସୋଏବ। ଆଉ ପାକିସ୍ତାନ ଯେ ଭାରତର ଶତ୍ରୁ ତାହା ପୁଣି ପ୍ରମାଣିତ କରିଛନ୍ତି। ଏହି ଭୁଲ ପାଇଁ ସୋଏବଙ୍କୁ କେଉଁ ଦଣ୍ଡ ଦେବା ଦରକାର ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।